ଗେଲ କରିଦିଆ, କରିବ ନାହିଁ ତମ ବାବାଟି ଗାଲ ଦେଖା, ଏପଟ ଗାଲ ଦେଖା, ଭୋପାଲ ମତେ ଟିକେ କହିଦେଲ, ମତେ କହିଦବ ନାହିଁ, ନିଜ ଆମକୁ ଦେଲା, ମତେ ଟିକେ ମତେ ଟିକେ ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ମୋ ଗେଲୁକୁ ଡର ଲାଗୁଛି, ତ ସେଥିପାଇଁ ଠାକୁର ଜେଜେ ତାକୁ ଝାଡ଼ି ଦେଲେ, ଝଡ଼ା ହେଇକି ଆମେ ଆସିଲୁ ଏବେ। ମୋ ଗେଲୁ ଝାଡ଼ିଲ ଗୁଣ୍ଡୁ, ଜେଜେ କେମିତି ଫୁଙ୍କି ଦେଲେ, କେମିତି ମୋ ଗୁଣ୍ଡୁ ବଇଛି, ଦେଖନ୍ତୁ ଦେଖନ୍ତୁ ମୋ ଗେଲୁ କେମିତି ସେକା ହେଉଛି, ଥଣ୍ଡା ହେଇଯାଇଛି ତାକୁ, ତା ପିଠି ବେଞ୍ଚରେ ହାଡ଼, ଆଉ ଦୁଇ ପାଦ ଦୁଇ ହାତ ଆଉ କାନ ମୁଣ୍ଡା ସେକା ହେଉଛି। ଛୋଟବେଳେ ବହୁ ସେକା ହେଇଛି ମୋ ଧନ, କ'ଣ ବି ଗୁନୁ ଗୁନୁ ସେ କ'ଣ ବି ଗୁନୁ ସେ କ'ଣ ଉପରୁଟିଆ ଅନେଇ କହିଦେଲୁ ଗୁନୁ ସେ କ'ଣ ଦାମ ଦାମ କିଏ ଆଣିଲା ଗୁନୁ ଦାମ କିଏ ଆଣିଲା ନାଉ ସନ୍ତୁଳା ଆମର ହେଇଯାଇଛି, ଦେଖନ୍ତୁ କେତେ ଟେଷ୍ଟି ଦେଖାହେଉଛି, ପୁରା ରୁଟି ସାଙ୍ଗରେ ଖାଲି ଖିଆ ହେବ। ଗୁଡ୍ ନାଇଟ୍ ଦର୍ଶକ ବନ୍ଧୁ, ଗୁନୁ ଗୁନୁ ବା ଏଇଟା ମୁଁ ଛୁଇଁ ଯାଉ।